କ'ଣ ଦେବତାଙ୍କର ପୂଜା କରିଲେ ଜନ୍ମ ନେବାକୁ ପୁଣି ପଡ଼ିଥାଏ? କ'ଣ ସ୍ୱର୍ଗକୁ ଯାଇଥିବା ଲୋକ ମଧ୍ୟ ଏକ ଦିନ ପୁଣ୍ୟ ଶେଷ ହେଲେ ପୃଥିବୀକୁ ଫେରି ଆସନ୍ତି? ଆଉ କ'ଣ ଏମିତି ଏକ ପଥ ରହିଛି ଯେଉଁଠାକୁ ଗଲେ କେବଳ ସଂସାରରୁ ଫେରିବାକୁ ପଡ଼େ ନାହିଁ? ଏହିସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ଶ୍ରୀମଦ୍ ଭାଗବତରେ ଶ୍ରୀ କପିଳଦେବ ନିଜ ମାତାଙ୍କୁ ଏହି ଅତ୍ୟନ୍ତ ଗୁପ୍ତ ତତ୍ତ୍ୱ ପ୍ରକାଶ କରିଥିଲେ। ମୁଁ ସେସବୁ ଆଜି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ଆଜି ଏହି ଭିଡ଼ିଓରେ ଆପଣ ଜାଣିବେ କିଏ ଚନ୍ଦ୍ର ଲୋକକୁ ଯାଏ, କିଏ ବ୍ରହ୍ମ ଲୋକରେ ପହଞ୍ଚେ, ଆଉ ପୁଣି କିଏ ସିଧାସଳଖ ଶ୍ରୀହରିଙ୍କ ଧାମକୁ ଯାଏ, ଏବଂ କାହିଁକି କେବଳ ଭକ୍ତି ହିଁ ସମସ୍ତ ସାଧନାର ପରମ ସାର। ତେଣୁ ଏହି ଦିବ୍ୟ ଉପଦେଶକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଶ୍ରୀ କପିଳଦେବ କହିଲେ, ହେ ମାତା, ଯେଉଁ ମନୁଷ୍ୟ ଗୃହସ୍ଥ ଆଶ୍ରମରେ ରହି ମଧ୍ୟ କେବଳ ଅର୍ଥ, ଭୋଗ ଓ କାମନା ପାଇଁ ଧର୍ମ ପାଳନ କରେ, ସେ ପୁଣି ସେହି ଭୋଗ ପାଇବା ଆଶାରେ ବାରମ୍ବାର ସେହି କର୍ମରେ ଲିପ୍ତ ରହେ। ଏପରି ସକାମ କର୍ମରେ ବନ୍ଧା ମନୁଷ୍ୟ ଭଗବାନଙ୍କ ପ୍ରତି ବିମୁଖ ହୋଇଯାଏ। ସେ କେବଳ ଯଜ୍ଞ ଓ ପୂଜା ଦ୍ୱାରା ଦେବତା ଓ ପିତୃଗଣକୁ ପ୍ରସନ୍ନ କରିବାକୁ ଲାଗି ରହେ। ତାଙ୍କର ଶ୍ରଦ୍ଧା ସେହି ଦେବତା ଓ ପିତୃଗଣଙ୍କ ଉପରେ ଥିବାରୁ ମୃତ୍ୟୁ ପରେ ସେ ଚନ୍ଦ୍ରଲୋକକୁ ଯାଇ ସେଠାରେ ଦିବ୍ୟ ସୁଖ ଭୋଗ କରେ। କିନ୍ତୁ ପୁଣ୍ୟକ୍ଷୟ ହେଲେ ସେ ପୁଣି ମୃତ୍ୟୁ ଲୋକକୁ ଫେରିଆସେ। ଏପରିକି ପ୍ରଳୟ ସମୟରେ ଯେତେବେଳେ ଭଗବାନ ଅନନ୍ତ ଶେଷଙ୍କ ଉପରେ ଯୋଗନିଦ୍ରାରେ ଶୟନ କରନ୍ତି, ସେତେବେଳେ ଏହି ଚନ୍ଦ୍ରଲୋକ ଓ ଅନ୍ୟାନ୍ୟ ସ୍ୱର୍ଗୀୟ ଲୋକର ମଧ୍ୟ ବିଲୟ ଘଟିଥାଏ। ତାପରେ କପିଳଦେବ କହିଲେ, ଯେଉଁ ଜ୍ଞାନୀ ପରମ ପୁରୁଷମାନେ ଫଳର ଆଶା ଛାଡ଼ି କେବଳ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ନିଜର କର୍ତ୍ତବ୍ୟ ପାଳନ କରନ୍ତି, ସେମାନେ ଅନାସକ୍ତ, ଅହଙ୍କାର ଶୂନ୍ୟ, ଶାନ୍ତ ଓ ନିର୍ମମ ହୋଇ ସତ୍ୱଗୁଣ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱେତଚିତ୍ତ ହୋଇଯାଆନ୍ତି। ଜୀବନର ଅନ୍ତିମ କ୍ଷଣରେ ସେମାନେ ଦେବଯାନ ଦ୍ୱାରା ସର୍ବବ୍ୟାପୀ ପୁରାଣ ପୁରୁଷ ଶ୍ରୀହରିଙ୍କୁ ପ୍ରାପ୍ତ କରିଥାନ୍ତି। ସେହି ଶ୍ରୀହରି ହିଁ ସମସ୍ତ ସୃଷ୍ଟିର କାରଣ, ପାଳନକର୍ତ୍ତା ଓ ସଂହାରକ। ଯେଉଁମାନେ ବ୍ରହ୍ମାକୁ ପରମ ସତ୍ୟ ବୋଲି ଭାବି ତାଙ୍କର ଉପାସନା କରନ୍ତି, ସେମାନେ ବ୍ରହ୍ମାଙ୍କର ସତ୍ୟ ଲୋକରେ ବ୍ରହ୍ମାଙ୍କ ଜୀବନକାଳ ପର୍ଯ୍ୟନ୍ତ ବାସ କରିଥାନ୍ତି। କିନ୍ତୁ ବ୍ରହ୍ମାଙ୍କର ମହାପ୍ରଳୟ ସମୟରେ ସମଗ୍ର ବ୍ରହ୍ମାଣ୍ଡ ପ୍ରକୃତିରେ ଲୀନ ହୋଇଯାଏ। ସେହି ସମୟରେ ଯୋଗୀମାନେ ବ୍ରହ୍ମାଙ୍କ ସହିତ ପରମ ବ୍ରହ୍ମରେ ଲୀନ ହୁଅନ୍ତି, କିନ୍ତୁ ସୃଷ୍ଟିଚକ୍ର ସହିତ ସେମାନଙ୍କର ସମ୍ପର୍କ ସେ ପର୍ଯ୍ୟନ୍ତ ଛିନ୍ନ ହୁଏ ନାହିଁ। ତାପରେ ଶ୍ରୀ କପିଳଦେବ ନିଜ ମାତାଙ୍କୁ କହିଲେ, ହେ ମାତା, ତୁମେ ମଧ୍ୟ ଅତ୍ୟନ୍ତ ଭକ୍ତି ଭାବରେ ଶ୍ରୀହରିଙ୍କ ଚରଣରେ ଶରଣାଗତ ହୁଅ, କାରଣ ସମସ୍ତ ପ୍ରାଣୀଙ୍କ ହୃଦୟରେ ହିଁ ତାଙ୍କର ପ୍ରକୃତ ମନ୍ଦିର। ଦେବଗର୍ଭ ବ୍ରହ୍ମା, ମରିଚି ଆଦି ଋଷି, ସନକାଦି ମୁନି ଓ ଯୋଗୀମାନଙ୍କର ମଧ୍ୟ ନିଷ୍କାମ କର୍ମ ଦ୍ୱାରା ପୁରୁଷୋତ୍ତମ ଭଗବାନଙ୍କୁ ପ୍ରାପ୍ତ କରିଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ସୂକ୍ଷ୍ମ ଅହଙ୍କାର ଓ କର୍ତ୍ତୃତ୍ୱର ଅଭିମାନ ରହିଥାଏ। ଭଗବାନଙ୍କ ଇଚ୍ଛାରେ ପୁଣି ସୃଷ୍ଟି ସମୟରେ ସେମାନଙ୍କୁ ପ୍ରକାଶିତ ହେବାକୁ ପଡ଼ିଥାଏ। ଏପରି ଭାବରେ ଅନ୍ୟ ଋଷିମାନେ ବ୍ରହ୍ମଲୋକର ଐଶ୍ୱର୍ଯ୍ୟ ଭୋଗ କରି ପୁଣି ଭଗବାନଙ୍କ ଇଚ୍ଛାରେ ସଂସାରକୁ ଫେରି ଆସନ୍ତି। ଏହାପରେ କପିଳଦେବ ସକାମକର୍ମୀମାନଙ୍କର ଅବସ୍ଥା ବର୍ଣ୍ଣନା କରି କହିଲେ, ଯେଉଁମାନଙ୍କର ଚିତ୍ତ ସଂସାରରେ ଆସକ୍ତି ରହେ, ସେମାନେ ବେଦବିହିତ କାର୍ଯ୍ୟକ୍ରମ ଓ ନିତ୍ୟକର୍ମରେ ହିଁ ବ୍ୟସ୍ତ ରହନ୍ତି। ରଜଗୁଣର ପ୍ରଭାବରେ ସେମାନଙ୍କର ବୁଦ୍ଧି ସୀମିତ ହୋଇଯାଏ। ସେମାନଙ୍କର କେବଳ ଘର, ପରିବାର, ଧନ ଓ ଭୋଗ ପ୍ରତି ଆସକ୍ତି ରହି ଦେବତା ଓ ପିତୃମାନଙ୍କୁ ପୂଜା କରିବାରେ ଲାଗି ରୁହନ୍ତି। ସେମାନଙ୍କର ଚିନ୍ତା ଧର୍ମ, ଅର୍ଥ ଓ କାମ ମଧ୍ୟରେ ସୀମିତ ରହେ। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ଭବ ଭୟହାରୀ ଶ୍ରୀ ମଧୁସୂଦନଙ୍କ ଅମୃତମୟ ଚରିତରୁ ବିମୁଖ ହୋଇ ରୁହନ୍ତି। ଏହି ଦୁର୍ଲଭ ମାନବ ଜନ୍ମ ପାଇ ମଧ୍ୟ ସେମାନେ ଭଗବତ କଥା ଛାଡ଼ି କେବଳ ବିଷୟ ଭୋଗର କଥା ଶୁଣନ୍ତି। ସେମାନେ ସତରେ ବହୁତ ହତଭାଗ୍ୟ। ସକାମ କର୍ମ କରୁଥିବା ଲୋକମାନେ ମୃତ୍ୟୁ ପରେ ପିତୃଯାନ ଦ୍ୱାରା ପିତୃଲୋକକୁ ଯାଆନ୍ତି। ସେଠାରେ ପୁଣ୍ୟ ଭୋଗ କରିସାରିଲେ ଦେବତାମାନେ ତାଙ୍କୁ ପୁଣି ମର୍ତ୍ତ୍ୟ ଲୋକକୁ ପଠାଇ ଦିଅନ୍ତି। ତେଣୁ ହେ ମାତା, ତୁମେ କାୟ, ମନ ଓ ବାକ୍ୟରେ କେବଳ ଶ୍ରୀ ବାସୁଦେବଙ୍କୁ ଭଜ, କାରଣ ଭକ୍ତି ଯୋଗ ତୁରନ୍ତ ସଂସାର ପ୍ରତି ବୈରାଗ୍ୟ ଜନ୍ମାଇ ବ୍ରହ୍ମ ସାକ୍ଷାତକାରର ଜ୍ଞାନ ପ୍ରଦାନ କରିଥାଏ। ବାସ୍ତବରେ ସମସ୍ତ ଜଗତ ଭଗବାନଙ୍କର ହିଁ ବିସ୍ତାର। ପ୍ରିୟ ଓ ଅପ୍ରିୟର ଭେଦ କେବଳ ଇନ୍ଦ୍ରିୟର ଭ୍ରମ। ଯେତେବେଳେ ଭକ୍ତି ସର୍ବତ୍ର ଭଗବାନଙ୍କୁ ଦେଖିବାକୁ ଶିଖାଇଥାଏ, ସେତେବେଳେ ସେ ନିଜ ଆତ୍ମାକୁ ବ୍ରହ୍ମ ରୂପେ ଅନୁଭବ କରିଥାଏ। ସେହି ପରମ ସତ୍ୟ ହିଁ ପରମ ବ୍ରହ୍ମ, ପରମାତ୍ମା, ଈଶ୍ୱର ଓ ପୁରୁଷ। ସେହି ଏକ ପରମ ତତ୍ତ୍ୱ ହିଁ ଜୀବ, ଶରୀର, ଇନ୍ଦ୍ରିୟ
ଓ ସମସ୍ତ ବିଶ୍ୱ ରୂପେ ପ୍ରକାଶିତ ହୋଇଛନ୍ତି। ପୁଣି ଯୋଗର ପ୍ରକୃତ ଲକ୍ଷ୍ୟ ହେଉଛି ସଂସାର ପ୍ରତି ସମ୍ପୂର୍ଣ୍ଣ ଅନାସକ୍ତି, ଶ୍ରଦ୍ଧା, ଭକ୍ତି, ବୈରାଗ୍ୟ ଓ ନିରନ୍ତର ଯୋଗାଭ୍ୟାସ ଦ୍ୱାରା ମନୁଷ୍ୟ ସର୍ବତ୍ର ବ୍ରହ୍ମକୁ ଦର୍ଶନ କରିପାରେ। ଏହା କହିସାରି କପିଳଦେବ କହିଲେ, ମା, ମୁଁ ତୁମକୁ ପ୍ରକୃତି ଓ ପୁରୁଷର ଯଥାର୍ଥ ତତ୍ତ୍ୱ କହିଦେଲି। ଜ୍ଞାନ ଯୋଗ ଓ ଭକ୍ତି ଯୋଗ ଉଭୟଙ୍କର ଫଳ ସମାନ। ଦୁହେଁ ଶେଷରେ ହିଁ ଭଗବାନଙ୍କୁ ହିଁ ପ୍ରାପ୍ତ କରାନ୍ତି। ଯଜ୍ଞ, ଦାନ, ତପ, ବେଦ ଅଧ୍ୟୟନ, ଯୋଗ, ନିଷ୍କାମ କର୍ମ, ବୈରାଗ୍ୟ ଓ ଭକ୍ତି ସମସ୍ତ ସାଧନାର ପରମ ଲକ୍ଷ୍ୟ ହେଉଛି ସେ ଏକମାତ୍ର ପରମ ପୁରୁଷ ଶ୍ରୀ ଭଗବାନ। ମା, ମୁଁ ତୁମକୁ ଏହି 4 ପ୍ରକାର ଭକ୍ତି, କାଳତତ୍ତ୍ୱ, କର୍ମଫଳ ଓ ମୋକ୍ଷର ସମସ୍ତ ରହସ୍ୟ କହିଦେଲି। ଏହି ଗୁପ୍ତ ଜ୍ଞାନ କେବେ ଦୁଷ୍ଟ, ଅହଙ୍କାରୀ, ଭକ୍ତିହୀନ କିମ୍ବା ଭଗବାନଙ୍କ ଭକ୍ତମାନଙ୍କୁ ଦ୍ୱେଷ କରୁଥିବା ବ୍ୟକ୍ତିଙ୍କୁ କହିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ଶ୍ରଦ୍ଧାଳୁ, ବିନୟୀ, ଗୁରୁସେବୀ ଓ ସମସ୍ତଙ୍କୁ ମିତ୍ର ରୂପେ ଦେଖନ୍ତି, ପୁଣି ଭଗବାନଙ୍କୁ ସର୍ବାଧିକ ପ୍ରିୟ ମନେ କରନ୍ତି, ସେମାନଙ୍କୁ ଏହି ଦିବ୍ୟ ଉପଦେଶ ନିଶ୍ଚୟ ପ୍ରଦାନ କରିବା ଉଚିତ। ପୁଣି ଏହା ଥିଲା ଶ୍ରୀ କପିଳଦେବଙ୍କ ଦ୍ୱାରା ମାତା ଦେବହୂତିଙ୍କୁ ପ୍ରଦତ୍ତ ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମ, ବୈରାଗ୍ୟ ଓ ମୋକ୍ଷର ଅଦ୍ଭୁତ ଉପଦେଶ। ଏହି ଉପଦେଶ ଆମକୁ ଶିଖାଏ ଯେ ସ୍ୱର୍ଗ, ବ୍ରହ୍ମଲୋକ ଓ ସମସ୍ତ ଭୋଗ ଅସ୍ଥାୟୀ, କିନ୍ତୁ ଶ୍ରୀହରିଙ୍କ ନିଷ୍କାମ ଭକ୍ତି ମନୁଷ୍ୟକୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ କରାଇ ଚିର ଶାନ୍ତିର ପଥ ଦେଖାଇଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଏହିସବୁ ଜ୍ଞାନ ଲାଭ କରି ମାତା ଦେବହୂତି କେଉଁ ପ୍ରକାରେ ମୁକ୍ତି ଲାଭ କରିଥିଲେ ଓ ତାଙ୍କ ଦ୍ୱାରା କ'ଣ ସବୁ ହୋଇଥିଲା। ଯଦି ଆପଣଙ୍କୁ ଏହି ଦିବ୍ୟ ଜ୍ଞାନ ଭଲ ଲାଗିଥାଏ ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ କୁହନ୍ତୁ ଜୟ ଶ୍ରୀ ହରି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ଅମୂଲ୍ୟ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।